ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ମଡର୍ଣ୍ଣ ଚାଣକ୍ୟକୁ। ଆଜି ଆମେ ଗୋଟେ ଟପିକ୍ ନେଇଛେ, କେଉଁମାନେ ହାସ୍ୟାସ୍ପଦ ହୁଅନ୍ତି। ମିନ୍ସ ସେମାନଙ୍କର କାର୍ଯ୍ୟକଳାପ ଏମିତି ହୋଇଥାଏ, ତାଙ୍କୁ ଯିଏ ଦେଖେ ଅପହାସ କରେ। ଜାଣିଥିବ, ବହୁତ କଷ୍ଟଦାୟକ। କେଉଁ କେଉଁ ପରିସ୍ଥିତିରେ ସେଗୁଡ଼ାକ ହୁଏ, ଦେଖିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଡେରି ନକରି ଷ୍ଟାର୍ଟ କରିବା। ଶାସନକର୍ତ୍ତା ତୋଷାମଦୀୟଙ୍କ ଦ୍ୱାରା ପରିଚାଳିତ ହେଲେ, ମିନ୍ସ ଯିଏ ଶାସନ କରୁଥିବ ବା ଯିଏ ମନ୍ତ୍ରୀ ନେତା, ଆଜିକାଲିର ମନ୍ତ୍ରୀ ନେତା ଯଦି କୌଣସି ଅଫିସରଙ୍କ ବୁଦ୍ଧିରେ ଯାଉଥିବ, ଶୁଣିଥିବେ ଏବେ। ତେଣୁ ସେତେବେଳେ ହାସ୍ୟାସ୍ପଦ ହୁଏ। ବିରୋଧୀମାନେ ସମାଲୋଚନା କରନ୍ତି, ଜନସାଧାରଣ ସମାଲୋଚନା କରନ୍ତି। ବିଚାରପତି ପକ୍ଷପାତ କଲେ, ଯିଏ ବିଚାରପତି ସିଏ ଗୋଟେ ଥର ପକ୍ଷପାତ କରିଦେବ, ଦୁଇଥର କରିଦେବ, କିନ୍ତୁ ସବୁବେଳେ ଯଦି କରିବ, ଲୋକମାନେ ସ୍ୱର ଉଠେଇବେ ତା ବିରୁଦ୍ଧରେ। କ'ଣ କରିବେ? ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବାଧ୍ୟ ହେବେ। ସେ ବି ମଧ୍ୟ ହାସ୍ୟାସ୍ପଦ ହେବ। ମାନି ଲୋକଙ୍କ ଉପରେ ନିର୍ଭରଶୀଳ ହେଲେ, ଯେଉଁମାନେ ମାନ ସମ୍ମାନକୁ ସବୁବେଳେ ଜଗନ୍ତି, ତାଙ୍କ ଉପରେ ନିର୍ଭରଶୀଳ କେବେ ବି ହେବନି। କାରଣ ସିଏ ତାଙ୍କ ମାନ ସମ୍ମାନ ରକ୍ଷା କରିବାକୁ ଯାଇ ତୁମକୁ ବିପଦରେ ପକାଇଦେବେ। ତୁମେ ହାସ୍ୟାସ୍ପଦ ନିହାତି ହେବ। ବିଳାସୀ ବ୍ୟକ୍ତି ପର କଥାରେ ପରିଚାଳିତ ହେଲେ, ବିଳାସୀ ବ୍ୟକ୍ତି ଯଦି ପର କଥାରେ ପରିଚାଳିତ ହେବ, ଆଜି ସାଧୁ ଜଣେ ଆସିଲେ, "ନାଇଁ ରେ ବାପା, ଏତେ ସୁନ୍ଦର ଖଟଟେ କରିଛୁ, ଏଥିରେ ଶୋନା, ଏଥିରେ ଶୋଇଲେ ଲକ୍ଷ୍ମୀ ପ୍ରାପ୍ତି ହେବେନି।" ତାହେଲେ ସିଏ ଯଦି ତାଙ୍କ କଥାରେ ଯିବ, ଆଉ ବିଳାସ ବ୍ୟସନ କରିପାରିବ? କରିପାରିବ ନା। ତେଣୁ ଏହା ହେଲା କଥା। ତେଣୁ ବିଳାସୀ ବେଶୀ ବ୍ୟକ୍ତି ଯଦି ପର କଥାରେ ପରିଚାଳିତ ହେବ, ତାହେଲେ ସିଏ ହାସ୍ୟାସ୍ପଦ ହୁଏ। ବୃଦ୍ଧକାଳେ ଯୁବତୀ ସ୍ତ୍ରୀ ଗ୍ରହଣ କଲେ, ବୁଢ଼ା ବୟସରେ ଯଦି ଯୁବତୀ ସ୍ତ୍ରୀ ଗ୍ରହଣ କରିବେ, ବାହା ହେବେ, ତାହେଲେ ଲୋକ ହସିବେ ଆପଣଙ୍କ ଉପରେ। ସମ୍ଭ୍ରାନ୍ତ ବଂଶର ପିଲା ପାଠ ନ ପଢ଼ିଲେ, ଯଦି ବହୁତ ଧନୀ ଶ୍ରେଣୀର ଲୋକ ଆପଣ, ପୁଅ ପାଠ ପଢ଼ୁନି ବା ଝିଅ ପାଠ ପଢ଼ୁନି, ସେତେବେଳେ ଆପଣଙ୍କ ହସ ମାନେ ଲୋକ ହସନ୍ତି। ସେଇଥିପାଇଁ ଗୁଡ଼ିଏ ଲୋକ ପିଲାର ଇଚ୍ଛା ନଥିଲେ ମଧ୍ୟ ଇଞ୍ଜିନିୟରିଂ ପଢ଼ାଉଛନ୍ତି, ମେଡ଼ିକାଲ ପଢ଼ାଉଛନ୍ତି। ଲକ୍ଷ୍ୟ କ'ଣ? ପିଲା ଜ୍ଞାନୀ ହେବା ନା, ଆମ ଘରର ସମ୍ମାନ ହେଉଛି ଆମ ଘରେ ସମସ୍ତେ ମେଡ଼ିକାଲ ଷ୍ଟୁଡେଣ୍ଟ, ଆମ ଘରେ ସମସ୍ତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ନହେଲେ ମାନ ମର୍ଯ୍ୟାଦା ଆମର ହ୍ରାସ ପାଇଯିବ। ତେଣୁ ସେମାନଙ୍କ ପାଇଁ ପାଠ ଏକ ଖେଳଣା ହୋଇଥିବା ବେଳେ ଗରିବ ଲୋକମାନେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। ତାପରେ ଦେଖ, କୁଳବଧୂ ପଦାକୁ ବାହାରିଲେ ହାସ୍ୟାସ୍ପଦ ବୋଲି ଗ୍ରହଣ କରାଯାଏ। ବର୍ତ୍ତମାନ ତ କୁଳବଧୂ ବାହାରେ ବୁଲିଲେଣି ଆଉ। ତେଣୁ ସେଥିରେ ସେ ସମୟ ଥିଲା ଅଲଗା, ବର୍ତ୍ତମାନ ସମୟ ଅଲଗା। ତେଣୁ ଅଧିକ ବୁଲିଲେ ହାସ୍ୟାସ୍ପଦ ଲୋକ କହିବେ।